କଟକଣା ଭିତରେ କଟକରେ ଚାଲିଛି ଦଶହରା। ନବମୀ ପୂଜା ଲାଗି ବିଭିନ୍ନ ପୂଜା ମଣ୍ଡପର ରହିଛି ସ୍ୱତନ୍ତ୍ର ପରମ୍ପରା। କଟକର ହରିପୁର ଦୋଳମୁଟାଇ ପୂଜା ମଣ୍ଡପରେ ଆଜି ନବମୀ ପୂଜାରେ ନଉଛଣ କୁନି ଝିଅଙ୍କୁ ନେଇ କୁମାରୀ ପୂଜା ପାଳିତ ହୋଇଛି। ମାତ୍ର ପୂଜା ମଣ୍ଡପରେ କଟକଣା ରହିଥିବାରୁ ଅନ୍ୟତ୍ର ସ୍ଥାନରେ ଏହି ନଉଛଣ କୁମାରୀଙ୍କୁ ପୂଜା କରାଯାଇଥିଲା। ତେବେ ମହିଷ ଆସୁରଙ୍କୁ ବଧ କରିବା ପାଇଁ ମା ଦୁର୍ଗାଙ୍କ ଆବାହନ କରାଯାଇଥିଲା। ତେଣୁ ନବମୀ ପୂଜାରେ କୁମାରୀ ଝିଅମାନଙ୍କ ପୂଜା ପରମ୍ପରା ସହିତ ଜଡ଼ିତ ରହିଛି। ସେହିପରି ଆଜି ନବମୀରେ ଚାନ୍ଦନୀ ଚୌକ ପୂଜା ମଣ୍ଡପରେ ମାଛ ଭୋଗର ସ୍ୱତନ୍ତ୍ର ପରମ୍ପରା ରହିଛି। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକମ୍, ପଞ୍ଚମ ସ୍କନ୍ଦମାତ୍ରୀତି, ଷଷ୍ଠେ କାତ୍ୟାୟନୀତ ଚ, ସପ୍ତମମ କାଳରାତ୍ରୀତି, ମହାଗୌରୀତି ଅଷ୍ଟମମ, ନବମମ ଶ୍ରୀରାତ୍ରୀ ଚ ନବଦୁର୍ଗା ପ୍ରକର୍ତ୍ତିତା। କୁଆରୀମାନଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯାଏ ଏବଂ ଆମେ ବି ଆମର ଯେଉଁ ଚାନ୍ଦିମଡ଼ ଅଛି ଆମ ସେ ଚାନ୍ଦିମଡ଼ରେ ନବଦୁର୍ଗେ ଆମେ ତାଙ୍କୁ ସ୍ଥାପନ କରିଛେ ଏବଂ ଆସନ୍ତାକାଲି ହେଉଛି ଦଶମୀ। ଆସନ୍ତାକାଲି ଦଶମୀ ସରିଲା ପରେ ବିସର୍ଜନ ହେବ। ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ଆଜି ଦଶମୀ ପୂଜା ପାଳିତ ହୋଇଛି। ଦୀର୍ଘ 16 ଦିନ ଧରି ଷୋଡ଼ଶ ଉପଚାର ପୂଜା ଜାରି ରହିଥିଲା ଶକ୍ତିପୀଠମାନଙ୍କରେ। ମାଙ୍କ ଲାଗି କଳସ ସ୍ଥାପନ କରି ଚଣ୍ଡୀ ପାଠ ବି ଜାରି ରହିଥିଲା। ଏହାପରେ ଘଟ ବିସର୍ଜନ ଲାଗି ମଧ୍ୟ ପୂଜା ଶେଷ ହୋଇଛି। ଆଜି ଦଶମୀରେ ମା ଗଡ଼ଚଣ୍ଡୀ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ ହୋଇଛନ୍ତି। ଜଗଦମ୍ବା ଗଡ଼ଚଣ୍ଡୀ ବିଜୟର ବାନା ଉଡ଼ଉଛନ୍ତି। ମାଙ୍କର ଆଜି ମହିଷା ମର୍ଦ୍ଦିନୀ ବେଶରେ ଭକ୍ତମାନେ ଟିଭି ପରଦାରେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ କୃପା ଭିକ୍ଷା କରୁଛନ୍ତି। ହେ ମା, ଖୁବ୍ ଶୀଘ୍ର ଇଏ ମହାମାରୀ ନାମକ ରାକ୍ଷସକୁ, ତୁ ଦୁର୍ଗ ରାକ୍ଷସ ବା ମହିଷାସୁରକୁ ସଂହାର କଲା ପରି ଇଏ କରୋନାକୁ ଖୁବ୍ ଶୀଘ୍ର ନିପାତ କର, ଆମେ ପୁଣି ଖୁସିରେ ଯାଇ ତୋତେ ଦର୍ଶନ କରିବୁ। ଆସନ୍ତାକାଲି ମଣ୍ଡପରେ ମାଙ୍କ ବିଜୟ ଦଶମୀ, ଆଉ ତାପରେ ଆମମାନଙ୍କଠାରୁ ବିଦାୟ ନେବେ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।